ଓମକାର ହୋତା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ରାରମ୍ଭିକ ଅଭିଭାଷଣ ରଖନ୍ତୁ। ହେଲ୍ଥ କଣ୍ଡିସନ ଇନ୍ ରିମୋଟ ଓଡ଼ିଶା, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ସ୍ପେସିଆଲି ଥ୍ୟାଙ୍କସ୍ ଟୁ ଅର୍ଗସ୍ ମୋତେ ଆମନ୍ତ୍ରଣ କରିଥିବାରୁ ଷ୍ଟେଜ୍କୁ। ଦେଖନ୍ତୁ, ରୁରାଲ ସେକ୍ଟରରେ ଆମର ମେନ୍ ପ୍ରୋବ୍ଲେମଟା ହେଉଛି ଆମର ସଚେତନତାର ଅଭାବ। ସ୍ୱାସ୍ଥ୍ୟ ପ୍ରତି ବହୁତ ଲୋକଙ୍କର ସଚେତନତା ନାହାନ୍ତି, ସ୍ପେସିଆଲି ମୁଁ କହିବି ଆମର ଟ୍ରାଭେଲ ପିପୁଲ, ଟ୍ରାଭେଲ କମ୍ୟୁନିଟିରେ କ'ଣ ହୁଏ, ଯେତେବେଳେ ବି ଆପଣଙ୍କର କୌଣସି ରୋଗ ହୁଏ, କୌଣସି ଆଇଦର କମ୍ୟୁନିକେବୁଲ ଡିଜିଜ୍ ୟା ଫେର୍ ନନ୍ କମ୍ୟୁନିକେବୁଲ ଡିଜିଜ୍ ଯାହା ବି ହେଉ, ତ ଟ୍ରାଭେଲ କମ୍ୟୁନିଟିରେ ସେଇଟା କ'ଣ ଭାବନ୍ତି କି ଆମର କ'ଣ ମାନେ ଡୁମା ଆସିଗଲା, ଭୂତ ଲାଗିଗଲା, ଏସବୁ ସିଚୁଏସନ୍ ଟିକେ ବେଶୀ ହୋଇଥାଏ। ଆଉ ଯେହେତୁ ସେଥିପାଇଁ ସେମାନେ ପୂଜା ପାଠ ଗୁଣି ଗାରେଡ଼ି ଏସବୁ ଗୁଡ଼ାକ ବେଶୀରେ ଧ୍ୟାନ ଦେଇଥାନ୍ତି, ଫଳରେ ରୋଗଟା ବଢ଼ି ବଢ଼ି ଚାଲିଥାଏ। ଆଉ ଯେତେବେଳେ କମ୍ପ୍ଲିକେସନ୍ ହୁଏ ସେତେବେଳେ ହିଁ ଡାକ୍ତର ପାଖକୁ ଆସନ୍ତି। ତାପରେ ବି ଆପଣ ଗ୍ରାମାଞ୍ଚଳରେ ଆପଣ ଦେଖିବେ କ୍ୱିକ୍ କ୍ୱାକ୍ ବା ୱିଚ୍ ଡକ୍ଟର ଯାହାକୁ କୁହାଯାଏ, ସେମାନେ ଯେତେବେଳେ ପ୍ରାକ୍ଟିସ୍ କରନ୍ତି ଲୋକମାନେ ବେଶିକି ତାଙ୍କ ପାଖକୁ ଆଗ ଯାଆନ୍ତି। ଆଉ ଯେତେବେଳେ ରୋଗଟା ବଢ଼ି ବଢ଼ି ବହୁତ କମ୍ପ୍ଲିକେଟେଡ଼୍ ହୁଏ ତାପରେ ଯେ ଡାକ୍ତର ପାଖକୁ ଆସନ୍ତି, ସେତେବେଳେ ଅଲରେଡ଼ି ବହୁତ ଲେଟ୍ ବି ହୋଇଯାଇଥାଏ ଆଉ ଲୋକେ ମୃତ୍ୟୁମୁଖରେ ପଡ଼ନ୍ତି। ତାପରେ ଆଉ ଗୋଟେ କଥା କହିବି, ଇନଫ୍ରାଷ୍ଟ୍ରକ୍ଚର ଆମର ଦେଖନ୍ତୁ, ଅର୍ବନ୍ ଏରିଆରେ ଯେମିତି ଇନଫ୍ରାଷ୍ଟ୍ରକ୍ଚର ଅଛି, ରୁରାଲ ଏରିଆରେ ସେମିତି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆପଣ ସ୍କିଲ୍ଡ ୱାର୍କର ସେଇଠି ମିଳିବ ନାହିଁ। ଆପଣ ଦେଖନ୍ତୁ, ତା ଉପରେ ପୁଣି ଗୋଟେ ଡାକ୍ତର ସମସ୍ୟା, ଗ୍ରାମାଞ୍ଚଳରେ ଏମିତି ସିଷ୍ଟମ୍ ହେଉଛି ଡାକ୍ତରମାନେ ଗ୍ରାମାଞ୍ଚଳକୁ ଯିବାକୁ ପସନ୍ଦ କରୁନାହାନ୍ତି। ତ ଏସବୁ ବିଭିନ୍ନ ଗୁଡ଼ାକ ସମସ୍ୟା ରହିଛି, ଯେଉଁଟାକି ମୋତେ କୌଣସି ନା କୌଣସି ଭାବରେ ଯେଉଁଟାକି ଆମର ହେଲ୍ଥ ସିଷ୍ଟମ୍କୁ ଟୋଟାଲି ଡିଷ୍ଟର୍ବାନ୍ସ କରୁଛି। ଯଦି ଆମର ଯଦି ରୁରାଲ ସେକ୍ଟରରେ ଯଦି ଆମର ଯଦି ସ୍କିଲ୍ଡ ୱାର୍କରମାନେ ରହିବେ, ଡକ୍ଟରମାନେ ଯାଇକି ରୁରାଲ ସେକ୍ଟରରେ ଯଦି କାମ କରିବେ, ଆଉ ଆମର ଆଶା ଅଙ୍ଗନବାଡ଼ିକୁ ତାଙ୍କର ଯଦି ଷ୍ଟ୍ରେଙ୍ଗଦେନିଂ ଆମେ ଯଦି କରିବା, ତାହେଲେ ଆମର ଯେଉଁ ଅର୍ବନ୍ ଏରିଆରେ ଯେଉଁ ଅଛି ଆମର ଡିଷ୍ଟ୍ରିକ୍ଟ ହେଡ଼୍କ୍ୱାର୍ଟର ହସ୍ପିଟାଲ ହେଉ ୟା ଫେର୍ ସବ୍ ଡିଭିଜନାଲ ହସ୍ପିଟାଲ ହେଉ ୟା ଫେର୍ ମେଡ଼ିକାଲ କଲେଜେସ୍ ହେଉ, ୟାର ଏତିକି ପରିମାଣରେ ଯେଉଁ ବର୍ଡ଼ନ ଅଛି, ପେସେଣ୍ଟର ବର୍ଡ଼ନ ଅଛି, ବହୁତ ପରିମାଣରେ ଏଇଟା କମିଯାଇପାରନ୍ତା। ତ ମୋ କହିବା ହିସାବରେ ଗଭର୍ଣ୍ଣମେଣ୍ଟ, ଆମର କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଫାଷ୍ଟ ଫୋକସ୍ କରିବା କଥା ଆମର ଗ୍ରାମାଞ୍ଚଳର ଯେଉଁ ଆମର PSC CSC ମାନଙ୍କୁ ମାନେ ୱେଲ୍ ଇନଫ୍ରାଷ୍ଟ୍ରକ୍ଚର ସହିତ ସେଟ୍ଅପ୍ କରିବା କଥା। ଆମର ଏବେ ଦେଖିଥିବେ ଆମର 2014ରୁ ଆମର ଓଡ଼ିଶାରେ 7 ମେଡ଼ିକାଲ କଲେଜ ଇନଫ୍ରାଷ୍ଟ୍ରକ୍ଚର ହୋଇଗଲାଣି, କିନ୍ତୁ ଆମେ ଦେଖିବା ରୁରାଲ ସେକ୍ଟରରେ ଏମିତି କେତେ ହସ୍ପିଟାଲ ଆମର ୱେଲ୍ ଇକ୍ୟୁପ୍ଡ ପ୍ଲସ୍ ୱେଲ୍ ମାନେ ଏଷ୍ଟାବ୍ଲିଶ୍ଡ ଇନଫ୍ରାଷ୍ଟ୍ରକ୍ଚର ହୋଇପାରିଛି, ସେଇଟା ଆମର ବହୁତ କମିଛି। ତ ମୁଁ କହିବି କି ମାନେ ଆମର ମେନ୍ ଜିନିଷ, ତାପରେ ପୁଣି ଆଉ ଗୋଟେ ଜିନିଷ, ଆମ୍ବୁଲାନ୍ସର ପ୍ରୋବ୍ଲେମ ଆପଣ ଦେଖୁଥିବେ, ନୋ ଡାଉଟ୍ ଆମ୍ବୁଲାନ୍ସ ସଂଖ୍ୟା ବଢ଼ିଛି, କିନ୍ତୁ ସେଇଟା ସମୁଦ୍ରକୁ ସଂଖ୍ୟା ମାତ୍ର କହିଲେ ଚଳେ। ଆଉ ଏମିତି ବି ଆପଣ ଦେଖିବେ କୋରାପୁଟ, ଫୁଲବାଣୀ, ମାଲକାନଗିରି, ଗଜପତି, କଳାହାଣ୍ଡି, ଏମିତି ଏମିତି ଅନେକ ଜାଗା ଅଛି ଯେଉଁଠି ହସ୍ପିଟାଲ ତ ଅଛି କିନ୍ତୁ ପହଞ୍ଚିବାକୁ ରାସ୍ତା ନାହିଁ। ଆପଣ ଗାଡ଼ି ପହଞ୍ଚିଯିବ, ଆମ୍ବୁଲାନ୍ସ ପହଞ୍ଚିଯିବ ଅଧା ବାଟ ପର୍ଯ୍ୟନ୍ତ, କିନ୍ତୁ ବୁହା ହେଇକି ପ୍ରସୂତି ମାନେ ମାନେ ବୁହା ହେଇକି ଆସିବେ, କେତେବେଳେ ଡକ୍ଟର କାନ୍ଧରେ ବୁହା ହେଇକି ଆସୁଛନ୍ତି, କେତେବେଳେ ଆପଣଙ୍କର ମାନେ ଆଶା ଅଙ୍ଗନବାଡ଼ି କାନ୍ଧରେ ବି ବୁହା ହେଇକି ଆସୁଛନ୍ତି, ଏସବୁ ପ୍ରୋବ୍ଲେମ୍ ରହୁଛି। ଆପଣ ଯେତେବେଳେ ଥିଲେ ସେତେବେଳେ ସେ ଚିତ୍ର ଥିଲା, ଏବେ ବି ସେ ଚିତ୍ର ଅଛି, ବଦଳିନି? ହଁ, ଚିତ୍ର ତ ବଦଳିବ, ଧୀରେ ଧୀରେ ବଦଳିବ। ହସ୍ପିଟାଲ ପର୍ଯ୍ୟନ୍ତ ରାସ୍ତା ହେଇଯାଇଛି ସତ, କିନ୍ତୁ ହସ୍ପିଟାଲ ଆଉ ସେପଟକୁ ରାସ୍ତା ହେଇନି। ତ ଯେତେ ଯାହା ହେଲେ ବି ମାନେ ହସ୍ପିଟାଲର ସେପଟେ ଯଦି ରାସ୍ତା ହୁଅନ୍ତା, ସେପଟେ ତାଙ୍କ ଗାଁକୁ ପହଞ୍ଚିଯାଆନ୍ତା। ତାପରେ ଆଉ ଗୋଟେ କଥା କହିବି, ଆମର ଯେଉଁ ଗର୍ଭବତୀ ମହିଳାମାନେ ଯେହେତୁ ମାନେ ଯେତେବେଳେ ବି ତାଙ୍କର ପ୍ରୋବ୍ଲେମ୍ ହେଉଛି ମାନେ ହୋମ୍ ଡେଲିଭରି ହେବାକୁ ମାନେ ପସନ୍ଦ କରୁଛନ୍ତି, ଯେଉଁଠି ଆପଣ ଦେଖିବେ କି ଆଶା ମାନେ ପ୍ରପର ମାନେ ବହୁତ ପରିମାଣରେ ଆଶା ବି ନାହାନ୍ତି, ଆଶାର ଆହୁରି ରିକ୍ୱାର୍ମେଣ୍ଟ ଦରକାର, ଅଙ୍ଗନବାଡ଼ିର ଆହୁରି ରିକ୍ୱାର୍ମେଣ୍ଟ ଦରକାର, ଯେଉଁଟାକି ଏପର୍ଯ୍ୟନ୍ତ ହୋଇନାହିଁ। ତ କିଛି ନା କିଛି ଭାବରେ ଏ ଜିନିଷ ଆମର ମାନେ ସ୍ୱାସ୍ଥ୍ୟ ବିଭାଗ ମାନେ ଟିକେ ଧ୍ୟାନ ଦେବା କଥା, ଭିତ୍ତିଭୂମିଟା ଫୋକସ୍ ହେବା ଦରକାର, ବା ସେତିକି ମୁଁ କହିଲି।